ଦେଖନ୍ତୁ ଆମେ ଯଦି କହିପାରିବା ଏଇ ଯୋଉ ସିରିଜ ଦୁର୍ଘଟଣା ହେଇଥିଲା, ଏଇ ଦୁର୍ଘଟଣାରେ ପାଖାପାଖି 7 ଜଣ ଗୁରୁତର ଭାବେ ଆହତ ହେଇଥିଲେ, ଫଳ ଦୋକାନର 3 ଜଣ ଏବଂ 3 ଜଣ ବିଭିନ୍ନ ଗାଡ଼ିରେ ଥିବା ଲୋକମାନେ ଗୁରୁତର ଭାବେ ଆହତ ହୋଇଥିଲେ, ତା ଭିତରୁ ଜଣଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି। ମୁଁ ଚିତ୍ର ଦେଖେଇବାକୁ ମୋର ସହଯୋଗୀଙ୍କ ଘଟିଥିଲା। ଗୋଟିଏ ପଟରେ ରଙ୍ଗ ଲାଇନରେ ଟ୍ରକଟି ଆସୁଥିଲା, ଅନ୍ୟ ପଟରେ ଯେତେବେଳେ 2ଟି କାରକୁ ଧକ୍କା ଦେଇଥିଲା ଏବଂ 3ଟି ବାଇକ୍, ଘଟଣାସ୍ଥଳରେ 3ଟା ବାଇକ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ 7 ଜଣ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଆହତମାନଙ୍କୁ ଚିକିତ୍ସା ପାଇଁ ବଡ଼ ମେଡିକାଲ ଏବଂ ଏଠି ଏକ ଘରୋଇ ନର୍ସିଂହୋମକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ସୂଚନା ମିଳିଛି, ତାଜା ସୂଚନା ରହିଛି ଯେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ଛଅ ଜଣଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ଏଇ ଯୋଉଭଳି ଭାବରେ ଦିନକୁ ଦିନ ଦୁର୍ଘଟଣା ସଂଖ୍ୟା ବଢୁଛି, ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଯେ ପୋଲିସ କିଭଳି ଭାବରେ କ'ଣ ନିୟମ ଲାଗିବା ଦରକାର, ସଡ଼କ ସୁରକ୍ଷାରେ ନୂଆ ନିୟମ କ'ଣ ଆସିବା ଦରକାର, ଯୋଉ ନିୟମ ଦ୍ୱାରା କି ଏ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇପାରିବ ଏବଂ ଲୋକମାନଙ୍କର ଯୋଉ ମୂଲ୍ୟବାନ ଜୀବନ ଯାଉଛି ଏଥିରୁ କିଭଳି ଭାବେ ଲୋକମାନଙ୍କୁ ବଞ୍ଚାଇ ପାରିବେ। ଅଜିତ, ଘଟଣାସ୍ଥଳର ଚିତ୍ର ଦେଖିଲେ ସ୍ପଷ୍ଟ ଅନୁମେୟ ଯେ ଦୁର୍ଘଟଣା କେତେ ସାଂଘାତିକ ଥିଲା ଏବଂ ଦୁଃଖଦ ଖବର, ଜଣଙ୍କର ମୃତ୍ୟୁ ହେଇଥିବା ବେଳେ ଅନ୍ୟମାନେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଦେଖନ୍ତୁ ଆମେ ଯଦି କହିପାରିବା ଏଇ ଯୋଉ ସିରିଜ ଦୁର୍ଘଟଣା ହେଇଥିଲା, ଏଇ ଦୁର୍ଘଟଣାରେ ପାଖାପାଖି 7 ଜଣ ଗୁରୁତର ଭାବେ ଆହତ ହୋଇଥିଲେ, ଫଳ ଦୋକାନର 3 ଜଣ ଏବଂ 3 ଜଣ ବିଭିନ୍ନ ଗାଡ଼ିରେ ଥିବା ଲୋକମାନେ ଗୁରୁତର ଭାବେ ଆହତ ହୋଇଥିଲେ, ତା ଭିତରୁ ଜଣଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି। ମୁଁ ଚିତ୍ର ଦେଖେଇବାକୁ ମୋର ସହଯୋଗୀଙ୍କ ଘଟିଥିଲା। ଗୋଟିଏ ପଟରେ ରଙ୍ଗ ଲାଇନରେ ଟ୍ରକଟି ଆସୁଥିଲା, ଅନ୍ୟ ପଟରେ ଯେତେବେଳେ 2ଟି କାରକୁ ଧକ୍କା ଦେଇଥିଲା ଏବଂ 3ଟି ବାଇକ୍, ଘଟଣାସ୍ଥଳରେ 3ଟା ବାଇକ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ 7 ଜଣ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଆହତମାନଙ୍କୁ ଚିକିତ୍ସା ପାଇଁ ବଡ଼ ମେଡିକାଲ ଏବଂ ଏଠି ଏକ ଘରୋଇ ନର୍ସିଂହୋମକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ସୂଚନା ମିଳିଛି, ତାଜା ସୂଚନା ରହିଛି ଯେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ଛଅ ଜଣଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ଏଇ ଯୋଉଭଳି ଭାବରେ ଦିନକୁ ଦିନ ଦୁର୍ଘଟଣା ସଂଖ୍ୟା ବଢୁଛି, ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଯେ ପୋଲିସ କିଭଳି ଭାବରେ କ'ଣ ନିୟମ ଲାଗିବା ଦରକାର, ସଡ଼କ ସୁରକ୍ଷାରେ ନୂଆ ନିୟମ କ'ଣ ଆସିବା ଦରକାର, ଯୋଉ ନିୟମ ଦ୍ୱାରା କି ଏ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇପାରିବ ଏବଂ ଲୋକମାନଙ୍କର ଯୋଉ ମୂଲ୍ୟବାନ ଜୀବନ ଯାଉଛି ଏଥିରୁ କିଭଳି ଭାବେ ଲୋକମାନଙ୍କୁ ବଞ୍ଚାଇ ପାରିବେ। ଅଜିତ, ଘଟଣାସ୍ଥଳର ଚିତ୍ର ଦେଖିଲେ ସ୍ପଷ୍ଟ ଅନୁମେୟ ଯେ ଦୁର୍ଘଟଣା କେତେ ସାଂଘାତିକ ଥିଲା ଏବଂ ଦୁଃଖଦ ଖବର, ଜଣଙ୍କର ମୃତ୍ୟୁ ହେଇଥିବା ବେଳେ ଅନ୍ୟମାନେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି।